ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ ଥ୍ରୀର ଭାଷା ଆଉ ପରିବେଶ ବିଷୟ ଯେଉଁଟା ରହିଛି, ସେ ବିଷୟର ବହିଟି ତୁମକୁ ଜଣାଇ ଦେଇଥିଲି ଆଗରୁ। ଆମ ଭାଷା ଆଉ ଆମ ପରିବେଶ ପ୍ରଥମେ ଶ୍ରୀରାଧାର ପ୍ରାର୍ଥନା ପଢ଼ିବା ସରିଛି ପ୍ରଥମ ଭିଡ଼ିଓରେ, ଏବଂ ଦ୍ୱିତୀୟ ପାଠର ଆରମ୍ଭ ମଧ୍ୟ ମୁଁ କରିଦେଇଛି। ତୁମକୁ ସେଦିନର ଚଳଣି ଆଉ ଆଜିର ଚଳଣି ବିଷୟରେ ଅନେକ କଥା କହିଛି। ସେ ପ୍ରଥମ ଭିଡ଼ିଓ ଦେଖିଥିଲେ, ଦେଖି ଯିଏ ଦେଖିଥିବ ସେ ଜାଣିଛ। ବର୍ତ୍ତମାନ ଆମେ ଗୋଟିଏ ବିଷୟକୁ ଆସିବା। ପିଲାମାନେ, ତୁମେ ନିଶ୍ଚିତ ସମସ୍ତେ ଗପ ଶୁଣିବାକୁ ଭଲ ପାଉଥିବ ନା? ଗପଟିଏ କହିଲେ ତୁମେ ସଜାଡ଼ି ହେଇକି ବସିଯାଅ। ଏବେ ଆଜି ମୁଁ ସେଇ ଗପଟିଏ ତୁମକୁ କହିବି, ତୁମେ ଗପଟି ଶୁଣ। ଗପଟି ଏଇ ବହିରେ ତୁମର ଲେଖା ହେଇଛି। ତୁମେ ଶୁଣିବା ସହିତ ଏଇ ବହିଟିକି ଖୋଲିଦିଅ, ବହିର 9 ପୃଷ୍ଠା ଟିକେ ବାହାର କର ଏବଂ ସେ ବହିକୁ ସମସ୍ତେ ଚାହଁ। ବହିରେ ଭଗବତ କୋଳ ଲେଖା ହେଇଛି। ଏଇ ବିଷୟଟିର ନାଁ ହେଲା, ଗପଟିର ନାଁ ହେଲା ଭଗବତ କୋଳ। ତୁମେ ସମସ୍ତେ ବାପା ମାଆଙ୍କ କୋଳରେ ବସିଥିବ, ଅଜା ଆଈଙ୍କ କୋଳରେ ବସିଥିବ। ତୁମ କୋଳରେ ବସିଲେ ଭାରି ଆନନ୍ଦ ଲାଗେ ନା? ମା କୋଳରେ ଥିଲେ ସବୁଠୁ ଆନନ୍ଦ ଲାଗେ ବେଶୀ। ତେବେ ଭଗବତ କୋଳ ବାପା ମାଆଙ୍କ କୋଳଠାରୁ ଆହୁରି ଶାନ୍ତିପ୍ରଦ, ନିର୍ଭୟ ଏବଂ ଆନନ୍ଦଦାୟକ। ତୁମେ ସେଇ ଭଗବତ କୋଳ ସମସ୍ତେ ମନେ ମନେ ଭାବୁଥିବ ଯେ ଭଗବତ କୋଳଟା କିପରି। ତେବେ ସେଇ ଭଗବତ କୋଳ ସମ୍ପର୍କରେ ଆମେ ବର୍ତ୍ତମାନ ଏଇ ଗପଟିରୁ ଶୁଣିବା। ଭଗବତ କୋଳ କହିଲେ, ଭଗବତ କହିଲେ ଭଗବାନ, ଭଗବାନଙ୍କର କୋଳ, ପରମ ପିତାଙ୍କର କୋଳ। ତେଣୁ ସେଇ ପରମ ପିତାଙ୍କର କୋଳରେ ଆମେ କେମିତି ବସିବା ଆଉ ତୁମ ଭଳିଆ ଗୋଟିଏ ଛୋଟିଆ ପିଲାଟିଏ କିପରି ବସିଥିଲା, ସେ ବିଷୟରେ ଗୋଟିଏ ଏଇ ଗପଟି ତୁମକୁ ବର୍ତ୍ତମାନ ମୁଁ ପଢ଼ି ଶୁଣାଉଛି। ତୁମେ ସମସ୍ତେ ଏଇ ଲାଇନ୍ ବାଇ ଲାଇନ୍ ଆକୁ ତୁମେ ଧାଡ଼ି ସିଧା ଧାଡ଼ି ମୁଁ ପଢ଼ଉଛି, ତୁମେ ତାକୁ ଆଗ ପଢ଼ିବ। ମୁଁ କିପରି ପଢ଼ୁଛି ତୁମେ ତାକୁ ଟିପ ଦେଇକରି, ତୁମ ଆଙ୍ଗୁଠି ଦେଇକରି, ଆଖିକି ନଜର ରଖିକିରି ଆଗ ପଢ଼ି ଚାଲ, ଦେଖି ଚାଲ। ମୋ କଥା ତୁମ କାନ ଶୁଣୁଥାଉ ଏବଂ ଆଖି ଆଉ ଟିପ ଏକାଠି ଦେଇକରି ସେ ଧାଡ଼ି ଭାଇ ଧାଡ଼ି ତୁମେ ତାକୁ ଲକ୍ଷ୍ୟ କର, ଏବଂ ୟା ଭିତରେ ଯାହା ସବୁ କ୍ଲିଷ୍ଟ ଶବ୍ଦ ଅଛି ମୁଁ ତୁମକୁ ସବୁ ବୁଝେଇଦେବି ଏବଂ କହିଦେବି, ତୁମେ ସେଟାକୁ ମନେ ରଖିବ। ଯେଉଁମାନେ ପାଖରେ ଖାତାଟିଏ ଆଉ କଲମଟିଏ ରଖିଛ, ସେମାନେ ମଧ୍ୟ ସେକୁ ଟିପିଦେବ, ତାକୁ ସେଥିରେ ଲେଖିଦେବ ମୁଁ କହିଲା ବେଳେ। ତେବେ ମୁଁ ବର୍ତ୍ତମାନ ପଢ଼ଉଛି, ଶୁଣ ଆଉ ଦେଖ। ପୁରାଣ ଯୁଗର କଥା। ତୁମ ପରି ଛୋଟ ପିଲାଟିଏ ଥିଲା, ନା ତାର ଧ୍ରୁବ। ପିତାଙ୍କ ନାମ ଉତ୍ତାନପାଦ। ଆମ ଦେଶ ଭାରତର ଉତ୍ତରରେ ମଧୁପୁର ନାମରେ ରାଜ୍ୟଟିଏ ଥିଲା। ବର୍ତ୍ତମାନ ଏଇ ରାଜ୍ୟଟି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ଉତ୍ତାନପାଦ ଥିଲେ ସେଇ ରାଜ୍ୟର ରାଜା। ତାଙ୍କର ଥିଲେ ଦୁଇ ରାଣୀ, ସୁନୀତି ଓ ସୁରୁଚି। ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଧ୍ରୁବ ଓ ସାନ ରାଣୀ ସୁରୁଚିଙ୍କ ପୁତ୍ର ଉତ୍ତମ। ପିଲେ, ଦୁଇ ଜଣଙ୍କ ନାଁ ମନେ ରଖିଲ? ଦୁଇଟି ରାଣୀ ଥିଲେ ଉତ୍ତାନପାଦ ରାଜାଙ୍କର, ଦୁଇଟି ରାଣୀ ଥିଲେ। ସେ ଦୁଇଟି ରାଣୀଙ୍କର ନାମ ହେଲା କ'ଣ? ସୁନୀତି ଆଉ ସୁରୁଚି। ବଡ଼ ରାଣୀ ହେଲେ ସୁନୀତି, ତାଙ୍କ ପୁଅ ହେଲେ ଧ୍ରୁବ। ସାନ ରାଣୀଙ୍କ ନାଁ ହେଲା ସୁରୁଚି, ତାଙ୍କ ପୁତ୍ର ହେଲେ ଉତ୍ତମ। ସୁନୀତି ଭଗବାନଙ୍କୁ ଖୁବ୍ ଭକ୍ତି କରୁଥିଲେ, କିନ୍ତୁ ସାନ ରାଣୀ କୌଶଳ କରି ରାଜାଙ୍କର ପ୍ରିୟ ପାତ୍ରୀ ହୋଇପାରିଥିଲେ। ସେ ସୁନୀତି ଓ ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। ପିଲେ, ତାଙ୍କୁ ଭଲ ପାଉନଥିଲେ, ଈର୍ଷା କରୁଥିଲେ। ଈର୍ଷାର ବିପରୀତଟା ଭଲ ପାଇବା। ଭଲ ଯିଏ ପାଇବ ତ ଈର୍ଷା କରିବନି। ଆଚ୍ଛା, ସିଏ ତାକୁ ଈର୍ଷା କରୁଥିଲେ। କାହାକୁ? ଧ୍ରୁବକୁ ଆଉ ତାଙ୍କ ବଡ଼ ରାଣୀକି ସୁନୀତିଙ୍କୁ, ସୁନୀତି ରାଣୀକି ଈର୍ଷା କରୁଥିଲେ। ଦିନେ ଦେଖ ପିଲେ, ଏ ରାଜଉଆସର ଗୋଟେ ଚିତ୍ର ଦିଆହେଇଛି। ଛବି ଦେଖିବାକୁ ତୁମେ ଭଲ ପାଅ। ଏଇ ଛବିଟିକି ଦେଖ। ଇଏ ଉତ୍ତାନପାଦଙ୍କର, ଉତ୍ତାନପାଦ ରାଜାଙ୍କର ଇଏ ଉଆସ, ରାଜଉଆସ। ଦିନେ ରାଜା ପୁତ୍ର ଉତ୍ତମଙ୍କୁ କୋଳରେ ଧରି ସିଂହାସନରେ ବସିଥିଲେ। ପାଖରେ ଥିଲେ ରାଣୀ ସୁରୁଚି। ସେହି ସମୟରେ ଧ୍ରୁବ ପିତାଙ୍କ କୋଳରେ ଉତ୍ତମଙ୍କୁ ବସିଥିବାର ଦେଖିଲେ। ଅତି ଖୁସି ହୋଇ ସେ ମଧ୍ୟ ପିତାଙ୍କ କୋଳରେ ବସିବାକୁ ଧାଇଁ ଆସିଲେ। ଏହା ଦେଖି ସାନରାଣୀ ସହି ପାରିଲେ ନାହିଁ। ସାନରାଣୀ ଈର୍ଷାନ୍ୱିତ ହୁଅନ୍ତି, ତେଣୁ ସିଏ ଏଇଟାକୁ ଦେଖିକିରି ଯେମିତି ଧର୍ମ ଧ୍ରୁବ ଦୌଡ଼ି ଆସିଲା ବାପାଙ୍କ ପାଖକୁ, ଉତ୍ତାନପାଦ ପାଖକୁ, ଯେ ଭାଇ ଉତ୍ତମ ରାଜାଙ୍କ କୋଳରେ ବସିଛନ୍ତି ବା ବାପାଙ୍କ କୋଳରେ ବସିଛନ୍ତି ଭାଇ। ତେଣୁ ସିଏ ଭାବିଲେ ମୁଁ ଟିକେ ଯାଇକି କୋଳରେ ବସିକି ସେ ଆନନ୍ଦ ନେବି, ବାପାଙ୍କ କୋଳରେ ଆନନ୍ଦ ନେବି, ସେଥିପାଇଁ ସେ ଦୌଡ଼ି ଆସିଲେ। ଏଇ କଥାଟାକୁ ସାନରାଣୀ ସହିପାରିଲେ ନାହିଁ। ସେ ଧ୍ରୁବଙ୍କୁ ଆକଟ କରି କହିଲେ, ସେ ଧ୍ରୁବଙ୍କୁ ଗୋଟେ ନିର୍ଦ୍ଦେଶ ଦେଇ କହିଲେ, ଆକଟ କରି କହିଲେ, ବାରଣ କରି କହିଲେ। କ'ଣ କହିଲେ? ଆକଟ ବୋଲେ ବାରଣ କରି କହିବା। ଆକଟ କରି କହିଲେ, ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ, ତୁ ନୁହେଁ। ରାଜାଙ୍କ କୋଳ ବା ରାଜ ସିଂହାସନରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ଇଏ କଥା କହିଲେ। ଯଦି ରାଜାଙ୍କ ସିଂହାସନରେ ବସିବାକୁ ହେବ ବା ରାଜାଙ୍କ କୋଳରେ ବସିବାକୁ ତୁ ଚାହୁଁଛୁ, ତେତେ ତୋତେ ଯାଇକିରି ତପସ୍ୟା କରିବାକୁ ପଡ଼ିବ, ତାହେଲେ ଯାଇକି ତୁ ବସିବୁ। ଏ କଥା କହିଲେ। ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ ନୀରବ ରହିଲେ। ସାନ ରାଣୀ ସିଏ ତାଙ୍କୁ କୌଶଳ କରିକିରି, ସଠତା କରିକିରି ତାଙ୍କୁ ବଶବର୍ତ୍ତୀ କରିଛନ୍ତି, ତାଙ୍କ ସୁପାରିଶକୁ ରଖିଛନ୍ତି। ତେଣୁ ସିଏ ଆଉ ସାନ ରାଣୀ କଥାକୁ କିଛି ବାଧା ଦେଲେ ନାହିଁ କି ଧ୍ରୁବ ଯେଉଁ ଦୌଡ଼ି ଆସୁଥିଲେ ଏବଂ ସାନ ରାଣୀ ମନା କଲେ, ସେଥିପାଇଁ ତାଙ୍କୁ କିଛି ଧ୍ରୁବଙ୍କୁ ମଧ୍ୟ ସାନ୍ତ୍ୱନା ଦେଲେ ନାହିଁ, ତାଙ୍କୁ କିଛି ପ୍ରବୋଧନା କଲେ ନାହିଁ, ଯାହାଫଳରେ ଧ୍ରୁବଙ୍କ ମନରେ ନିଶ୍ଚିତ ଆଘାତ ହେଇଥିବ କି ନାହିଁ ପିଲେ। ତାପରେ ଆମେ ପଢ଼ିବା, ଜାଣିବା। ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ ନୀରବ ରହିଲେ। ରାଜା କିଛି କହିଲେନି। ପିତାଙ୍କ ଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କ ମନ ବହୁତ କଷ୍ଟ ହେଲା। ସ୍ୱାଭାବିକ କଥା। ଦେଖ ପିଲେ, ରାଜା କୋଳରେ ଧରିଛନ୍ତି, ଛବିଟି ଦେଖ। ଛବିରେ ରାଜା କୋଳରେ ବସେଇକି ଧରିଛନ୍ତି, ରାଣୀ ତାଙ୍କ ପାଖରେ ବସିଛନ୍ତି ଏବଂ ଧ୍ରୁବ ଛିଡ଼ା ହେଇଛି। ତାଙ୍କ ପାଖକୁ ଦୌଡ଼ି ଆସିଥିଲା, ଯେତେବେଳେ ବାରଣ ପାଇଲା, ମନା କରିଦେଲେ ସାନମା, ତେତେବେଳେ ସିଏ ରହିଯାଇଛି, ଠିଆ ହେଇଯାଇଛି। ଏଇ ଚିତ୍ର ଦେଖ। ତା ପର ପୃଷ୍ଠା ବାହାର କର, 10 ପୃଷ୍ଠା। ଧ୍ରୁବ ବର୍ତ୍ତମାନ ଯେଉଁ ତାଙ୍କ ମାଆଙ୍କ ପାଖରେ କାନ୍ଦୁଛନ୍ତି ମାଆଙ୍କୁ କୁଣ୍ଢେଇକିରି, ଏ ଛବିଟି ଏଥିରେ ଅଛି। ତାପରେ ପିଲେ ଦେଖ, ଲାଇନ୍କି ଆସ, ଧାଡ଼ି ଧାଡ଼ି ଦେଖ। ଧ୍ରୁବ ସେଠାରୁ କାନ୍ଦି କାନ୍ଦି ଯାଇ ମାତା ସୁନୀତିଙ୍କୁ ସବୁ କଥା କହିଲେ। ଧ୍ରୁବ ଦୌଡ଼ିଗଲେ ମାଆଙ୍କ ପାଖକୁ କାନ୍ଦି କାନ୍ଦିକା, ନିଶ୍ଚିତ କାନ୍ଦି କାନ୍ଦି ଯିବେ। କାନ୍ଦି କାନ୍ଦି ଯାଇକିରି ସବୁ କଥା କହିଲେ। ଏଇସବୁ କଥା ଗୁଡ଼ାକ ମା ପୁଅକୁ ଅତି ଆଦରରେ କୋଳେଇ ତାର ଲୁହ ପୋଛି ଦେଇଥିଲେ, ଦେଇ କହିଲେ, ତୋର ସାନ ମା ଠିକ୍ କଥା କହିଛନ୍ତି। ସେ କହିଲେ, ତାଙ୍କ ମା କହିଲେ, ସାନ ମା ଠିକ୍ କଥା କହିଛନ୍ତି। ସେଇ ସୁଖ ସବୁ ପାଇବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା, ପିଲେ, ଆନ୍ତରିକ ପ୍ରାର୍ଥନା ଆମେ ସମସ୍ତେ ପ୍ରାର୍ଥନା କରୁଥାଏ, କିନ୍ତୁ ଯଦି ଆନ୍ତରିକ ସହିତ ମାନେ ମନ ଦେଇକିରି ସମର୍ପିତ ହେଇକିରି ଆମେ ଅନ୍ତରର ସହିତ ଆମେ ପ୍ରାର୍ଥନା କରିବା, ତେବେ ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଉତ୍ତର ନିଶ୍ଚୟ ମିଳିବ। ତୁମେ ଯେତେବେଳେ ମାଆଙ୍କ ଫଟୋ ପାଖରେ ପ୍ରାର୍ଥନା କରୁଛ, ତୁମେ ଯେତେ ଠାକୁରଙ୍କ ଭଗବାନଙ୍କ ବା ଠାକୁରଙ୍କ ଫଟୋ ପାଖରେ ବା ପ୍ରତିମୂର୍ତ୍ତି ପାଖରେ ତୁମେ ପ୍ରାର୍ଥନା କରୁଛ, ସେତେବେଳେ ଯଦି ଅନ୍ତରର ସହିତ ଅତି ସମର୍ପିତ ଭାବ ହେଇକିରି ଯଦି ତୁମେ ପ୍ରାର୍ଥନା କରିବ, ପ୍ରାର୍ଥନା ଅର୍ଥ କ'ଣ? ତାଙ୍କୁ ମାନେ ପାଇବା ପାଇଁ ଚାହିଁବ, ପ୍ରାର୍ଥନା କରିବ, ତେବେ ତୁମ ଉପରେ ନିଶ୍ଚିତ ଭାବରେ ତୁମକୁ ଗୋଟେ ଉତ୍ତର ମିଳିବ। ଅର୍ଥାତ୍ ତାଙ୍କଠାରୁ ଉତ୍ତର ମିଳିବ, ଭଗବାନଙ୍କ ଠାରୁ ନିଶ୍ଚିତ ଭାବରେ ଉତ୍ତର ମିଳିବ। ତୁମେ ଯାହା ପ୍ରାର୍ଥନା ବା ଯାହା ମାଗିବ, ପ୍ରାର୍ଥନା ଅର୍ଥ ମାଗିବା ବା ଜଣେଇବା, ଏ ଜିନିଷ ତୁମେ ଯାହା ଜଣେଇବ ତାର ଉତ୍ତର ମଧ୍ୟ ତୁମେ ପାଇଯିବ। ପିଲେ ବର୍ତ୍ତମାନ ଦେଖ ଲାଇନ୍କୁ। ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଉତ୍ତର ନିଶ୍ଚୟ ମିଳେ। ତା ମା କହିଲେ ଧ୍ରୁବଙ୍କୁ, ବାବାରେ ଦୁଃଖ କର ନାହିଁ, ତୁ ଦୁଃଖ କରେନି, କାନ୍ଦ ବନ୍ଦ କରେ। ୟା ଅର୍ଥ କହିଲେ, ତୁ ଦୁଃଖ ବାବାରେ ଦୁଃଖ କର ନାହିଁ, ଭଗବାନ ହେଉଛନ୍ତି ତୋର ଅସଲ ପିତା। ସେ କହିଲେ ଯେ ଭଗବାନ ତୁମର ଅସଲ ପିତା। ଆମେ ସମସ୍ତେ ଭଗବାନଙ୍କ ପରମ ପିତା କହୁଛେ ଭଗବାନଙ୍କୁ, କାରଣ ଭଗବାନ ହେଉଛନ୍ତି ପରମ ପିତା। ପରମ ପିତାଙ୍କର ତଳେ ଆଉ ପିତାମାତା ସବୁ ଆମର ଅଛନ୍ତି। ତେଣୁ ପରମ ପିତା ଭଗବାନଙ୍କୁ କୁହାହେଇଛି ଏଥିପାଇଁ। ତେଣୁ ତାଙ୍କରି କୋଳରେ ବସିବା ପାଇଁ ତୁ ତାଙ୍କୁ ହିଁ ପ୍ରାର୍ଥନା କର, ଭଗବାନଙ୍କୁ ପ୍ରାର୍ଥନା କର, ତାଙ୍କ କୋଳରେ ଯଦି ବସିବୁ। ଧ୍ରୁବ ମାଆଙ୍କୁ ପଚାରିଲେ, ମା ଭଗବାନ କିଏ? ଠିକ୍ କଥା, ତୁମ ମନରେ ମଧ୍ୟ ଏ କଥା ଉଙ୍କି ମାରୁଥିବ ଯେ ପ୍ରକୃତରେ ଭଗବାନ କିଏ। ଆଚ୍ଛା, ଭଗବାନ ବି ସିଏ ବି ପଚାରିଲେ ଭଗବାନଙ୍କୁ ଯେ ଭଗବାନ କିଏ ବୋଲି ମାଆଙ୍କୁ ପଚାରିଲେ, ସେ କେଉଁଠି ରହନ୍ତି? ମା ଉତ୍ତର ଦେଲେ ଭଗବାନ ସବୁଠାରେ ଅଛନ୍ତି। ମା କହିଲେ ସବୁଠାରେ ଭଗବାନ ମଧ୍ୟ ଅଛନ୍ତି, ଏଇ କଥା ଉତ୍ତର ଦେଲେ। ସେ ସମସ୍ତଙ୍କର ପିତା ଓ ସାରା ବିଶ୍ୱର ପାଳନକର୍ତ୍ତା। ସେ ସମସ୍ତଙ୍କର ବାପା ଏବଂ ଏ ସାରା ବିଶ୍ୱକୁ ଯିଏ ପାଳନ କରୁଛନ୍ତି, ଯିଏ ପାଳନ କରୁଛନ୍ତି ସିଏ ହେଉଛନ୍ତି ସେଇ ପରମ ପିତା ଭଗବାନ। ତେଣୁ ସିଏ ସବୁ ବିଶ୍ୱର ଯେତେ ଲୋକ ଅଛନ୍ତି, ବିଶ୍ୱର ଯେତେ କୀଟ ପତଙ୍ଗଠୁ ଆରମ୍ଭ କରି ଯେତେ ଜୀବଧାରୀ ଅଛନ୍ତି, ଏ ବିଶ୍ୱ ସବୁ ତାଙ୍କରି ନିର୍ଦ୍ଦେଶରେ ଚାଲିଛି। ସିଏ ତାଙ୍କୁ ସବୁ ବିଶ୍ୱର ସମସ୍ତ ଘଟଣାବଳୀକୁ ସିଏ ହିଁ କରନ୍ତି। ମୁନି ଋଷିମାନେ ନିଘଞ୍ଚ ଅରଣ୍ୟରେ ତପସ୍ୟା କରି ତାଙ୍କ ଦର୍ଶନ ପାଆନ୍ତି। ମୁନି ଋଷିମାନେ ନିଘଞ୍ଚ ଜଙ୍ଗଲ, ନିଘଞ୍ଚ ଅରଣ୍ୟ, ଅରଣ୍ୟ ଅର୍ଥ ଜଙ୍ଗଲ, ଆଉ ନିଘଞ୍ଚ ଅର୍ଥ ଅତି ଘଞ୍ଚ, ଯେଉଁଠି ମାନେ ଲଗା ଲଗା ହେଇକି ଗଛ ଗୁଡ଼ାକ ଲାଗି ଲାଗିକା ଥିବେ, ଲଟି ମାଡ଼ିଥିବ ଏବଂ କଣ୍ଟା ଖୁଞ୍ଚ ଥିବ, ରାସ୍ତା ଦୁର୍ଗମ ଥିବ, କିଛି ରାସ୍ତା ନଥିବ ଏବଂ ଶାର୍ଦୁଳ ପରିବେଶ ଥିବ, ମାନେ ବନ୍ୟଜନ୍ତୁଙ୍କ ପରିବେଶ ଥିବ, ଅତି ନିଘଞ୍ଚ ଘଞ୍ଚ, ସୂର୍ଯ୍ୟ କିରଣ ଯେଉଁଠି ଯେଉଁ ଜଙ୍ଗଲ ଭିତରେ ପଡ଼ୁନଥିବ, ତଳକୁ ସବୁଆଡ଼େ ଛାଇ ହେଇଯାଇଥିବ, ସେମିତିଆ ନିଘଞ୍ଚ ଜଙ୍ଗଲ, ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଜଙ୍ଗଲରେ ତପସ୍ୟା କରି ତାଙ୍କ ଦର୍ଶନ ପାଆନ୍ତି। କିଏ? ମୁନି ଋଷିମାନେ ପାଇଥାନ୍ତି। ଆଚ୍ଛା, ହେଲେ ତୁ ତ ଛୋଟ ପିଲା, ତୁ ଛୋଟ ପିଲାଟା, ହେଲେ ତୁ ତ ଛୋଟ ପିଲାଟା, ତୋ ସରଳ ହୃଦୟରେ ତାଙ୍କୁ ଡାକିଲେ ସେ ତୋ କଥା ନିଶ୍ଚୟ ଶୁଣିବେ। ପିଲାମାନେ, ମୁଁ ତୁମକୁ ସଦାବେଳେ କୁହେ ଯେ ଛୋଟ ପିଲାଙ୍କର ଡାକ ଭଗବାନ ଶୀଘ୍ର ଶୁଣନ୍ତି ବଡ଼ ଲୋକଙ୍କ ଡାକ ଅପେକ୍ଷା। ଏଠି ଧ୍ରୁବଙ୍କୁ ତାଙ୍କ ମା ମଧ୍ୟ ସେଇ କଥା କହିଲେ ଯେ ଛୋଟ ପିଲାଙ୍କ କଥା କାହିଁକି ଶୁଣନ୍ତି ଶୀଘ୍ର ନା, ଛୋଟ ପିଲାମାନେ ସରଳ ଏବଂ ନିଷ୍କପଟ, ତାଙ୍କ ମନ ଅତି ପବିତ୍ର, ଈର୍ଷା ଦ୍ୱେଷଠାରୁ ଦୂରରେ ଥାଏ। ବଡ଼ ଲୋକମାନେ ବେଶୀ ଲୋଭ, ଈର୍ଷା, ଦ୍ୱେଷ, ହିଂସା ଏଥିରେ ବେଶୀ ବୁଡ଼ିଥାନ୍ତି। ତେଣୁ ତାଙ୍କୁ ଟିକେ ବେଶୀ ସମୟ ଲାଗେ ତାଙ୍କୁ ଏସବୁ କଥା ପରିଷ୍କାର କଲେ ତ ଯାଇକରି ଭଗବାନ ଆସିବେ ନା ମନ ଭିତରକୁ। ତେଣୁ ତୁମେ ସମସ୍ତେ ଭଗବାନଙ୍କୁ ଡାକିଲେ ତୁମେ ଶୀଘ୍ର ସମସ୍ତେ ଭଗବାନଙ୍କୁ ପାଇଯିବ, ସେଇ କଥା କହିଲେ। ହେଲେ ତୁ ତ ଛୋଟ ପିଲାଟା, ତୋ ସରଳ ହୃଦୟରେ ତାଙ୍କୁ ଡାକିଲେ ସେ ତୋ କଥା ନିଶ୍ଚୟ ଶୁଣିବେ। ତୋ ସରଳ ହୃଦୟ ଅଛି ତୋର, ତେଣୁ ସେ ନିଶ୍ଚୟ ଶୁଣିବେ। ନାଇଁ ମା, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ବନକୁ ଯାଇ ତପସ୍ୟା କରିବି। ଛୋଟ ପିଲା ବୋଲି ମୋତେ ମାନେ ବାରଣ କରିବାରୁ ସିଏ କହିଲେ ନାଇଁ ମା, ମୁଁ ଯାଇକି ମଧ୍ୟ ମୁନି ଋଷିଙ୍କ ଭଳି ଯାଇକି ମାନେ ଜଙ୍ଗଲକୁ ଯିବି ଏବଂ ସେଠି ଭଗବାନଙ୍କୁ ଡାକିବି, ତପସ୍ୟା କରିବି। ଧ୍ରୁବ ଏଇଟା କହିଲେ। ଆଚ୍ଛା, ପୁତ୍ର ମୁଖରୁ ଏପରି ଦୃଢ଼ବାଣୀ ଶୁଣି ମା ତାଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବହୁତ ବୁଝେଇଲେ। ନାଇଁ ତୁ ବାବା ଜଙ୍ଗଲକୁ ଯା ନା, ତୁ ଛୋଟ ପିଲାଟା, ଆଉ ଜଙ୍ଗଲକୁ ଗଲେ ବାଘ, ଭାଲୁ, ହାତୀ ଏସବୁ ଅଛନ୍ତି, ଶାର୍ଦୁଳ, ବଡ଼ ବଡ଼ ବିଷଧର ସର୍ପ ଏସବୁ ଅଛନ୍ତି, ତେଣୁ ତୁ ଯିବୁନୁ ବୋଲି ତାକୁ ବୁଝେଇଲେ। କାରଣ ତାଙ୍କୁ ଛାଡ଼ିଦେଲେ ଅନ୍ଧ ବାଡ଼ି ହଜାଇଲା ପରି ସେ ଅସହାୟ ହୋଇ ପଡ଼ିବେ, ଆଉ ରାଜ ଉଆସରେ ସେ ଏକୁଟିଆ ହେଇଯିବେ। କାରଣ ସାନ ରାଣୀ ଭଲ ପାଉନାହାନ୍ତି, ସାନ ରାଣୀଙ୍କ ବୋଲରେ ରାଜା ଅଛନ୍ତି, କେବଳ ଧ୍ରୁବଙ୍କୁ ଅନେଇକିରି ରାଣୀ ଅଛନ୍ତି, ହଁ, ତେଣୁ ତାଙ୍କ ମା ଅଛନ୍ତି। ତେଣୁ ମା ଯଦି ପୁଅ ବିହୁନରେ, ପୁଅ ବିନା ମା ତାଙ୍କ ମନ ଅସ୍ଥିର ହେଇଯିବ। ତୁମକୁ କେମିତି ମା ମାନେ ଅନେଇକି ବସିଛନ୍ତି, ତୁମେ ସ୍କୁଲରୁ ଗଲେ ବା ବିଦ୍ୟାଳୟରୁ ଗଲେ, ଶିକ୍ଷା କେନ୍ଦ୍ରରୁ ଗଲେ, ତୁମକୁ ସାଙ୍ଗେ ସାଙ୍ଗେ ଅନେଇକି ଅଛନ୍ତି ବାହାରେ, ମା ବ୍ୟାକୁଳିତ ହେଇକି ଅନେଇଛନ୍ତି। ଏମିତି ଇଏ ରହିପାରିବେନି, ଅନ୍ଧ ବାଡ଼ି ହଜେଇଲା ଭଳିଆ। ଅନ୍ଧକୁ ଅନ୍ଧ ଗୋଟେ ବାଡ଼ି ଯଦି ଅନ୍ଧଟେ ଧରିଲେ, ବାଡ଼ିଟେ ଧରିଲେ ସେ ବାଟ ଚାଲିବ, ଯଦି ବାଡ଼ିଟେ ନଥିବ ଅନ୍ଧ ହାତରେ ତାହେଲେ ସେ ଚାଲିପାରିବ କି? ବାଟ ଦେଖି ଜାଣିପାରିବ କି? ତେଣୁ ବାଡ଼ି ହଜେଇଲା ପରେ ତାଙ୍କୁ ଅସହାୟ ମନେ ହେବ ମାଆଙ୍କୁ, ସେଇ କଥା କହେ। ତା ପରଠାରୁ ଧ୍ରୁବ ମନ କେଉଁଠାରେ ଲାଗୁନଥାଏ। ଧ୍ରୁବଙ୍କର ଗୋଟିଏ ନିଶା, ଗୋଟିଏ ମନ ଏକଦମ ଯେ ଯିବି, ମୁଁ ଜଙ୍ଗଲକୁ ଯିବି ଏବଂ ଭଗବାନଙ୍କୁ ଡାକିବି, ଏଇ କଥା ତାଙ୍କ ମନ ଭିତରେ। କେବଳ ଗୋଟିଏ ଚିନ୍ତା, କିପରି ଭଗବାନଙ୍କୁ ମୁଁ ଭେଟିବି, ମୁଁ ଭଗବାନଙ୍କୁ କେମିତି ଭେଟ ହେବ ଭଗବାନଙ୍କ ସହିତ, ସେଇଠି ଗୋଟିଏ ଚିନ୍ତାରେ ତାଙ୍କର ଅନ୍ୟ କେଉଁଠି ମନ ଲାଗୁନଥାଏ। ପିଲେ ଚିତ୍ର ଦେଖ, ସୁନ୍ଦର ଉଆସରୁ ସେ କେମିତି ଇଏ ଯାଉଛନ୍ତି, ମା ରହିଯାଇଛନ୍ତି, ଇଏ ଜଙ୍ଗଲକୁ ରାତିରୁ ଉଠିକି ପଳେଇଛନ୍ତି। ଏଇ ଚିତ୍ରଟା ଏଠି ଅଛି, ଧ୍ରୁବ କେମିତି ଗଲେ ହେରି। ଦିନେ ଶୁଭ ସମୟ ଦେଖି, ଗୋଟେ ଭଲ ସମୟ ଦେଖିକିରି ସେ ଭଗବାନ ବିଷ୍ଣୁଙ୍କ ନାମ ଜପ କରି, ମନରେ ଜପ କରି କରି ମାତାଙ୍କ ଆଶୀର୍ବାଦ ନେଇ ଅରଣ୍ୟ ଆଡ଼କୁ ଚାଲିଲେ। ମାଆଙ୍କ ଆଶୀର୍ବାଦ ନେଇକି ଚାଲିଲେ। କିଏ? ଧ୍ରୁବ। ଗହନ ବନରେ ସୂର୍ଯ୍ୟଙ୍କର ଚକଚକ୍ କିରଣ, ଝରଣାର କୁଳୁକୁଳୁ ସ୍ୱନ। ପିଲେ, ସୂର୍ଯ୍ୟଙ୍କର ଚକଚକ୍ କିରଣ, ଗହନ ବନ, ଆଉ ଝରଣାର କୁଳୁକୁଳୁ ସ୍ୱନ। ସ୍ୱନ ଅର୍ଥ କ'ଣ? ସ୍ୱର। ଝରଣାର ଯେଉଁ ସ୍ୱରଟା ହୁଏ, ବାହାରେ ବୋହି ଯାଉଥିଲେ ଝରଣାଟା କୁଳୁକୁଳୁ କୁଳୁକୁଳୁ କୁଳୁ ହୁଏନି, କୁଳୁକୁଳୁ ସ୍ୱର ସ୍ୱର ସେଇଟା ହୁଏ। ତେଣୁ ଝରଣାର କୁଳୁକୁଳୁ ସ୍ୱନ, ସ୍ୱନ ଅର୍ଥ ସ୍ୱର, ଲେଖିନିଅ। ବିହଙ୍ଗର କାକଳି, ବିହଙ୍ଗ ବୋଲେ ପକ୍ଷୀ, ପକ୍ଷୀମାନଙ୍କର ରାବ, କାକଳି ଅର୍ଥ ରାବ, ବିହଙ୍ଗ ଅର୍ଥ ପକ୍ଷୀ। ତେଣୁ ପକ୍ଷୀମାନଙ୍କର କାକଳି, ପକ୍ଷୀମାନଙ୍କର ରାବ ଆଉ ତରୁଲତାଙ୍କର ଶୀତଳ ପବନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ଆଉ ତରୁ ବୋଲେ ଗଛ, ଲତା ବୋଲେ ଲତା, ତୁମେ ଜାଣିଛ ଗଛ ଦେହରେ ଲତାଟା ମାଡ଼େ। ତେଣୁ ତରୁଲତାଙ୍କର ଶୀତଳ ପବନ, ତରୁଲତାଙ୍କ ଭିତର ଦେଇକି ଯେଉଁ ପବନ ବହୁଥାଏ, ସେ ତରୁଲତା ଥିବାରୁ, ଘଞ୍ଚ ଜଙ୍ଗଲ ହେଇଥିବାରୁ ତୁମକୁ କହିଛି ମୁଁ, ଥଣ୍ଡା ଲାଗେ, ଭିତରଟା ଅନ୍ଧାରୁଆ ଥାଏ। ତେଣୁ ସେଠି ପବନ ପଶିଗଲେ ଆହୁରି ଭଲ ଲାଗେ, ଶୀତଳ ଥଣ୍ଡା ପବନ ହୁଏ। ସେଇ ସେ ଭୋକ ଉପାସ ଓ ଦିନରାତି ସବୁକିଛି ଭୁଲିଗଲେ। କିଏ? ଧ୍ରୁବ ଭୁଲିଗଲେ। ପଶୁ ପକ୍ଷୀ ଗଛ ଲତା ସବୁରି ଭିତରେ ସେ ଭଗବାନଙ୍କୁ ଖୋଜି ଚାଲିଲେ। ସେ ଗଛ ଲତା ପଶୁ ପକ୍ଷୀ ଯାହାକୁ ଦେଖିଲେ ସବୁଠି ଦେଖିଲେ ଯେ ଭଗବାନଙ୍କର, ସେ ତ ଗୋଟିଏ ଚିନ୍ତା ଯେ ଭଗବାନଙ୍କୁ ଭେଟିବି ଆଉ କ'ଣ। ତେଣୁ ସବୁ ଜାଗାରେ ଯାହାକୁ ସେ ଦେଖିଲେ ସବୁଠି ସେ ଭଗବାନଙ୍କ ଚିତ୍ରକୁ ତାଙ୍କ ମନ ଭିତରେ ଦେଖିଲେ। ସବୁଠି ଭଗବାନଙ୍କୁ ସେ ଖୋଜି ଚାଲିଲେ ଏବଂ ସମସ୍ତଙ୍କ ପାଖରୁ ଭଗବାନଙ୍କୁ ମଧ୍ୟ ପାଇବା ପାଇଁ ସେ ସମସ୍ତଙ୍କୁ ଖୋଜି ଖୋଜିକା ବୁଲିଲେ। ବାଟରେ ଯାହାକୁ ଦେଖିଲେ ଭଗବାନ ଭାବି କୁଣ୍ଢେଇଲେ। ମୁଁ ତୁମକୁ କହୁଛି, ଭଗବାନ ତାକୁ ଯାହାକୁ ଦେଖିଲେ ତ ଭଗବାନ ଦେଖାଗଲେ ଆଉ। ତେଣୁ ସେ ଯାହାକୁ ଦେଖିଲେ ବାଟରେ କୁଣ୍ଢେଇଲେ ଆଉ, ଯେ ଇଏ ଭଗବାନ ପାଇଗଲି ବୋଲି। ଆଉ ଦିନେ ସଞ୍ଜ ନଇଁ ଆସୁଥାଏ। ପିଲେ ଦେଖ, ଗୋଟେ ଛବି ଏଇଠି ଅଛି, ଜଣେ ବୀଣା ବାଦନ କରୁଛନ୍ତି, ହେଉଛନ୍ତି ନାରଦ, ଏ ନାରଦଙ୍କ ଛବି। ଆଉ ଇଏ ଧ୍ରୁବ। ଧ୍ରୁବ ନାରଦ କ'ଣ କହୁଛନ୍ତି ତାଙ୍କ କାନ ପାଖରେ, ଧ୍ରୁବଙ୍କ କାନ ପାଖରେ। ତାପରେ ଆମେ ଏଇ ପାରାଟାକୁ ପଢ଼ିଦେଲେ ଆମେ ଜାଣିପାରିବା। ଦିନେ ସଞ୍ଜ ନଇଁ ଆସୁଥାଏ, ଏତିକି ବେଳେ ସେ 7 ଜଣ ଋଷିଙ୍କୁ ଦେଖିଲେ। କିଏ? ଧ୍ରୁବ 7 ଜଣ ଋଷିଙ୍କୁ ଦେଖିଲେ। ଖୁବ୍ ଆନନ୍ଦରେ ସେ ସେମାନଙ୍କୁ କୁଣ୍ଢାଇ ଧରିଲେ। ଖୁବ୍ ଆନନ୍ଦରେ ତାଙ୍କୁ କୁଣ୍ଢେଇକି ଧରିଲେ। ପିଲାଟି ଭିତରେ ଭଗବାନଙ୍କ ପାଇଁ ଏପରି ବ୍ୟାକୁଳତା ଦେଖି ଏକାଗ୍ର ଚିତ୍ତରେ ବସି ତପସ୍ୟା କରିବାକୁ ସେମାନେ ଉପଦେଶ ଦେଲେ। ସମସ୍ତେ ସେମାନେ ସମସ୍ତେ ଯାକ 7 ଜଣ ଯାକ ଉପଦେଶ ଦେଲେ, ତୋର ୟାର ଏକାଗ୍ରତା ଦେଖିକିରି, କିଏ? ଧ୍ରୁବଙ୍କର ଏକାଗ୍ରତା ଦେଖିକିରି, ଯେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଉତ୍କଣ୍ଠା, ଏଇ ଉତ୍କଣ୍ଠାକୁ ଆଉ ଏକାଗ୍ରତାଟାକୁ ଦେଖିକିରି ସିଏ କହିଲେ ତପସ୍ୟା କର। ଧ୍ରୁବ ଏକାଗ୍ର ଚିତ୍ତରେ ବସି ଭଗବାନଙ୍କୁ ଡାକି ଚାଲିଲେ। ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା, ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା, ତାଙ୍କର ମନ ଥିଲା ଜୋର ଉତ୍କଣ୍ଠାର ସହିତ, ଆବେଗର ସହିତ ସେ ପ୍ରାର୍ଥନା କରି ଚାଲିଲେ। ଦେଖି ଦେବର୍ଷି ନାରଦ, ଦେବର୍ଷି ନାରଦ ମଧ୍ୟ ଦେଖିଲେ। ସେ ତ ଦେବର୍ଷି ନାରଦ ତ ବୀଣା ବାଦନ କରିକିରି 3 ପୁରକୁ ଯାତାୟାତ କରନ୍ତି ନା, ସେ ସବୁ ଜ୍ଞାତା, ସେ ସବୁ ଜାଣିପାରନ୍ତି। ସେ ମନଯାନରେ ଚଢ଼ିକିରି ସବୁ ଯାଆନ୍ତି। ପିଲେ ମନଯାନ କ'ଣ ଜାଣିଛ? ମନଯାନ ମାନେ ତାଙ୍କ ମନଟା ଯେଉଁଠି ଆମେ ଭାବୁଥିବା ଏଇ ମନଟା ବହୁତ ବାଟ ଯାଇପାରେ। ଗୋଟେ ଲାଇଟ୍ ଆଉ ଆଲୋକ ଆଉ ପବନର ଗତିଠୁ ମନର ଗତି ଆହୁରି ଅଧିକ। ତାଙ୍କ ମନରେ ସବୁ ଦେଖିପାରନ୍ତି। ସେ ମନରେ ଦେଖିଲେ ଯେ ଧ୍ରୁବ ଜଙ୍ଗଲରେ ତପସ୍ୟା କରୁଛି, ତେଣୁ ସେଠିକି ଚାଲି ଆସିଲେ। ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା ଦେଖି ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପିବାକୁ କହିଲେ। ତାଙ୍କ କାନ ପାଖରେ କହୁଛନ୍ତି, ଦେଖ ଛବିରେ, ଓಂ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରଟାକୁ ସେ କହିଲେ ଜପ ଏଟାକୁ, ତାହେଲେ ତୁମେ ଭଗବାନଙ୍କୁ ପାଇବ। ତାପରେ କ'ଣ ଦେଖ ପିଲେ, ଗଛ ମୂଳରେ ଧ୍ରୁବ ଆଖି ବନ୍ଦ କରିକିରି ତପସ୍ୟା କରୁଛନ୍ତି, ଏ ଛବିଟି ଦେଖ। ତାପରେ ଦେଖ ପାରା, ଧ୍ରୁବ ଯମୁନା ନଦୀ କୂଳରେ ଏକ କଦମ୍ବ ଗଛ ମୂଳରେ ବସି ସେହି ମନ୍ତ୍ର ଜପି ଚାଲିଲେ। ପିଲେ କଦମ୍ବ ଗଛ, ଏଇଟା କଦମ୍ବ ଗଛ, କଦମ୍ବ ଫୁଲ ଦେଖିଛ? ସେ କଦମ୍ବ ଗଛ ଏଇଟା। ମନ୍ତ୍ର ଜପି ଚାଲିଲେ। ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ, ବୋଲେ ଖୁସି ହୋଇକିରି, ପ୍ରସନ୍ନ ଅର୍ଥ ଲେଖ ଖୁସି। ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କ ସମ୍ମୁଖରେ, ବୋଲେ ଆଗରେ, ସମ୍ମୁଖରେ, ସମ୍ମୁଖରେ ଉଭା ହେଲେ। ଉଭା ହେଲେ ଉପସ୍ଥିତ ହେଲେ, ଠିଆ ହେଲେ, ତାଙ୍କ ଆଗରେ ଆସିକିରି ଛିଡ଼ା ହେଲେ, ଉପସ୍ଥିତ ହେଲେ, ମାନେ ପହଞ୍ଚିଲେ ଏଠି ଆସିକି ଅତି ସ୍ନେହରେ। ପିଲେ ଦେଖ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ନାରାୟଣ ଆଉ ଧ୍ରୁବଙ୍କର ଏଠି ଫଟୋ ଅଛି, ଚିତ୍ର ଅଛି। ଏ ଚିତ୍ରରେ ନାରାୟଣ ହାତରେ ତାଙ୍କ ଶଙ୍ଖଟି ଧରିକି ତାଙ୍କୁ ଆଶୀର୍ବାଦ କରୁଛନ୍ତି। କାହାକୁ? ଧ୍ରୁବକୁ। ଏଇ ଚିତ୍ରଟି ହେଇଛି ଏଠି। ଦେଖ, ଅତି ସ୍ନେହରେ ଧ୍ରୁବକୁ ଆଉଁସି ଦେଇ କୋଳରେ ବସାଇଲେ। କିଏ? ନାରାୟଣ। ତାଙ୍କର ଅପରୂପ ସ୍ପର୍ଶ ପାଇ, ତାଙ୍କର ଅପରୂପ ବୋଲେ ଯେଉଁ ରୂପକୁ କେବେ ସେ ଦେଖିନଥିଲେ, ଏତି ସୁନ୍ଦର ରୂପ, ଅତି କମନୀୟ ସୁନ୍ଦର ରୂପ, ଅପରୂପ ସ୍ପର୍ଶ ପାଇ, ରୂପର ସ୍ପର୍ଶ ବୋଲେ ଛୁଆଁ ପାଇକିରି, ତାଙ୍କୁ ଛୁଇଁବା ବା ସ୍ପର୍ଶ କରିବା, ସ୍ପର୍ଶ ପାଇ ଧ୍ରୁବ ସବୁ କିଛି ଭୁଲିଗଲେ। ଧ୍ରୁବ ସବୁ ଭୁଲିଗଲେ। ଭଗବାନଙ୍କୁ ସ୍ପର୍ଶ ପାଇଲେ, ଭଗବାନଙ୍କ ସନ୍ଦର୍ଶନ ଦର୍ଶନ ପାଇଲେ, ତେଣୁ ସେ ସବୁ ଭୁଲିଗଲେ। ସେ ତ ଉତ୍କଣ୍ଠାର ସହିତ ଖୋଜୁଥିଲେ ନା, ଆକୁଳର ସହିତ ଭଗବାନଙ୍କୁ ଦେଖିବେ ବୋଲି, ସାନ୍ନିଧ୍ୟ ପାଇବେ ବୋଲି। ଆଚ୍ଛା, ଭଗବାନ ତାଙ୍କୁ ସପ୍ତ ଋଷିଙ୍କ ମେଳରେ ଯୁଗ ଯୁଗ ଧରି ଧ୍ରୁବ ତାରା ରୂପେ ରହିବେ ବୋଲି ଆଶୀର୍ବାଦ କଲେ। ଭଗବାନ ସ୍ୱୟଂ ଶଙ୍ଖଚକ୍ର ଗଦା ପଦ୍ମ ନାରାୟଣ ଆସିକରି ପହଞ୍ଚିକରି ଉପସ୍ଥିତ ହେଲେ ତାଙ୍କ ସମ୍ମୁଖରେ ଏବଂ ତାକୁ ଆଶୀର୍ବାଦ କଲେ, ସ୍ପର୍ଶ ଦେଲେ ଏବଂ କହିଲେ ତୁମେ ଯୁଗ ଯୁଗ ଧରିକିରି ତୁମେ ସପ୍ତ ଋଷି ସପ୍ତର୍ଷି ମଣ୍ଡଳ ଯେଉଁ ଅଛନ୍ତି ଆକାଶରେ ଯେଉଁ ତାରା, ସେଠି ଧ୍ରୁବ ତାରା ହେଇକି ତୁମେ ସେମିତି ରହିଥିବ, ଆଶୀର୍ବାଦ ଦେଲେ। ସେଇ ଧ୍ରୁବଙ୍କୁ ଏବେ ମଧ୍ୟ ଉତ୍ତର ଆକାଶରେ ଆମେ ଦେଖିବାକୁ ପାଉଛୁ। ତୁମେ ସବୁ ସନ୍ଧ୍ୟାବେଳେ ଦେଖିବ ଧ୍ରୁବଙ୍କୁ ଉତ୍ତର ଆକାଶରେ, ଧ୍ରୁବ ତାରା ଅତି ଜାଜୁଲ୍ୟମାନ ଅବସ୍ଥାରେ, ଅତି ଜାଜୁଲ୍ୟମାନରେ ସେ ଥିବେ, ଜୋରରେ ଜଳୁଥିବେ ସପ୍ତ ଋଷିଙ୍କ ମାନେ ସମ୍ମୁଖ ଭାଗରେ। ପିଲେ, ଆଜି ପାଇଁ ଏଇ ବିଷୟଟି ପଢ଼ା ସରିଲା। ଅଭ୍ୟାସ କାର୍ଯ୍ୟ ଆମେ କରିବା। ଯଦି ତାର କ୍ଲିଷ୍ଟ ଶବ୍ଦ କାହାର ଥିବ କ'ଣ, ତାକୁ ମଧ୍ୟ ମୋତେ ଜଣେଇବ। ଏବଂ ଯଦି ତୁମକୁ ଭଲ ଲାଗିଲା ଗପଟି, ଆଉ ଯଦି ତୁମକୁ ସବୁ ବୁଝା ପଡ଼ିଲା, ତାହେଲେ ତୁମେ ଆମର ଯେ ଭିଡ଼ିଓର ଇଏରେ ଲାଇକ୍ଟିଏ ମାରିଦେବ। ମୁଁ ଜାଣିବି ଯେ ଲାଇକ୍ ହେଲେ ଯେ ତୁମେ ବୁଝିଲ ସବୁ। ଏବଂ ଆଗାମୀ ଭିଡ଼ିଓରେ ଆମେ ତୁମକୁ ଅଭ୍ୟାସ କାର୍ଯ୍ୟ କରିବା। ତୁମେ ସମସ୍ତେ ପଢ଼ିଥିବ ୟାକୁ ଭଲ ଭାବରେ, ଗପଟାକୁ ଭଲ ଭାବରେ ମନେ ରଖିଥିବ ଏବଂ ଅନେକ କଥା ତୁମେ ମନ ଭିତରେ ଭାବିଥିବ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।